ଦାନ୍ତ ଘଷିବ ଗେଲିମା ଦାନ୍ତ ଘଷି ସକାଳୁ ଉଠିକି ହଁ ଠୁ କର ହଁ ହେଇଗଲା ଦାନ୍ତ ସକାଳୁ ଘଷିବ ନା ଆଉ ହଁ ଏଇ ବହିଗଲା ସରିଗଲା ତ ଆଉ ହଁ ମୁହଁ ଧୋଇ ପକ ଯିବ ଦେଖ ଦେଖ ଗଗ ବାହାରିଗଲା ସବୁ ବାହାରିଗଲା ଗଗ ସବୁ ବାହାରିଗଲା ଯିବ କାଟିଦବା ଗଗ ବାହାରି ପଡିଲା ଗଗ ବାହାରିଗଲା ହଁ ଯିବ ପୁରା ସଫା ଆଉ ଆଉ ସେତିକି ଥାଉ ଆଉ କରନି ହଁ ସରିଗଲା ନା ବାପା ହେଲି ମା ସରିଗଲା ନା ହଉଥିଲାନି କେରକ ସରିଯାଇଛି ନା ଭଲ ରଙ୍ଗ ବସ ପଡ଼ିଯିବ ଗାଡ଼ିରେ ବସିକି ବ୍ରସ୍ କରୁଛନ୍ତି